ଦଶମନ୍ତପୁର ସଦରରେ ଶିକ୍ଷକ ଅନୁପସ୍ଥିତ ଦୀର୍ଘ 8-9 ମାସ କାହିଁକି ବାବୁ ଅନୁପସ୍ଥିତ ଅଛନ୍ତି ତାର ପ୍ରଶ୍ନ ପଚାରିବା ପାଇଁ ଏବେ ଅଭିଭାବକଙ୍କର ଭିଡ଼ ଜମିବାର ଦେଖିବା ମିଳୁଛି ବିଦ୍ୟାଳୟର ପରିସରରେ। ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଏଠି ବିଦ୍ୟାଳୟ ଅଛି ପୁଣି ସଦରରେ ଅଛି ଏଠି କିଛି ଶିକ୍ଷକ ବି ଅଛନ୍ତି ତ ଆପଣମାନେ ଏଠି ଭିଡ଼ ଜମେଇଛନ୍ତି କାରଣ କ'ଣ କ'ଣ କେଉଁଠି ତ୍ରୁଟି ରହୁଛି ତ ଏ ଅନୁଷ୍ଠାନରେ କାହିଁକି ଏ ପ୍ରକାର ଅବହେଳା ରହୁଛି ବୋଲି କହିବେ କ'ଣ ପଚାରିଲେ ସେ କ'ଣ କହିବେ ଯେ ସେ କହିଲେ ଆମେ ତ 3 ଜଣ ଅଛୁ ସେ ଜଣେ ଆସୁନାହାନ୍ତି ଆମେ କହିଲୁଣି ବିଏଙ୍କୁ ମଧ୍ୟ ସେ ଆସୁନାହାନ୍ତି ବୋଲିକିରି କହୁଛନ୍ତି ତେଣୁ ସିଏ ଯିଏ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛନ୍ତି ଆମେ ଅଭିଭାବକ ଆସି ଟିଚର୍ ଆଟେଣ୍ଡାନ୍ସ ମାଗିବାରୁ ସେ କହିଲେ ତୁମେ କିଏ ଆମେ ଖାତା ତୁମେ ଆମକୁ ଦେବ ବିଏଙ୍କର ବିନା ଅନୁମତିରେ ଆମେ ଖାତା ଦେଇପାରିବୁନି ବୋଲି ପ୍ରଧାନ ଶିକ୍ଷକ କହିଲେ ତେଣୁ ଆମେ ବିଏଙ୍କୁ ମଧ୍ୟ ଯୋଗାଯୋଗ କଲୁ ଆଉ ବିଏ ତା'ର ପ୍ରତିକାର ଉତ୍ତର କିଛି ସନ୍ତୋଷଜନକ ଦେଇପାରୁନା। ସିଧାସଳଖ ଆମେ ପୁଣି ପହଞ୍ଚିବା ସେ ଶିକ୍ଷକ ବାବୁ ପହଞ୍ଚିବା ଯେଉଁ ଶିକ୍ଷକ ବାବୁକୁ ଯେତେବେଳେ ଅଭିଭାବକ ମାଗୁଛନ୍ତି ଯେ ଏଠି ଶିକ୍ଷକ କାହିଁକି ଆସୁନାହାନ୍ତି ତା'ର ଉପସ୍ଥାନର ଦସ୍ତାବିଜ ଚିତ୍ରକୁ ସେମାନେ ଯେତେବେଳେ ଦେଖିବା ପାଇଁ ପ୍ରଚେଷ୍ଟା କରୁଛନ୍ତି କିନ୍ତୁ ପ୍ରଚେଷ୍ଟା ଭିତରେ ଏଇଠି ତାଙ୍କୁ ବିରୋଧ କରାଯାଉଛି। ପ୍ରକୃତ କାହିଁକି ବିରୋଧ କରାଯାଉଛି ଏଠି ରହସ୍ୟ କ'ଣ ରହିଛି କାହିଁକି ସେ ବାବୁ ଆସୁନାହାନ୍ତି ଆପଣଙ୍କର ଏଠି କ'ଣ ଆପଣଙ୍କ ଦାୟିତ୍ୱ ଅଛି ସାର୍? ମୁଁ ସାର୍ ଆଇସି ହେଡ଼ମାଷ୍ଟର ଦାୟିତ୍ୱ ରହିଛି। କେତେ ବର୍ଷ ହେଲାଣି ଅଛନ୍ତି? ମୁଁ ବର୍ଷେ ହେଇନି, 16 ନଭେମ୍ବର ହେଲେ ବର୍ଷେ ହେବ। କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଛାତ୍ରଛାତ୍ରୀ ଅଛନ୍ତି ଏଠି? ଏଠି 125 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀ 4 ଜଣ, 2 ଜଣ ଶିକ୍ଷକ 2 ଜଣ ଶିକ୍ଷୟିତ୍ରୀ। ତ ବର୍ତ୍ତମାନ ଉପସ୍ଥିତ କେତେ ରହୁଛନ୍ତି? ଉପସ୍ଥିତ ଆମେ 3 ଜଣ, ଆଉ ଜଣେ ଅଛନ୍ତି ସିଏ କୁଆଡ଼େ ଗଲେ, ତାଙ୍କ ନାଁ କ'ଣ? ସେ ଜଗନ୍ନାଥ ବେହେରା, ସେ ମଝିରେ ମଝିରେ ଆସୁଛନ୍ତି ସାର୍। ସେ କ'ଣ ଅଛନ୍ତି ଏଠି? ସେ ସାଇନ୍ସ ଟିଚର୍ ଅଛନ୍ତି। ତ ଆପଣ ବାରମ୍ବାର କହିଛନ୍ତି କାହିଁକି ଆସୁନାହାନ୍ତି କ'ଣ? ମୁଁ ବାରମ୍ବାର କହିବା ସତ୍ତ୍ୱେ ବି ତାଙ୍କର କ'ଣ ପାରିବାରିକ ସମସ୍ୟା ରହିଛି ନା କ'ଣ କି ସାର୍ ମୁଁ ସେଇଟା କହିପାରିବିନି। ଆଉ ଅସୁବିଧା ସବୁବେଳେ ତାଙ୍କର ମିସେସ୍ର ତ ଦେହ ସବୁବେଳେ ଅସୁବିଧା ରହୁଛି, ହେଲେ ବି ତଥାପି ହେଡ଼କ୍ୱାର୍ଟର୍ଟା ଏଠି ଆଟେଣ୍ଡ କରନ୍ତୁ ବୋଲି ମୁଁ ବାରମ୍ବାର କହୁଛି। ଅଭିଭାବକ ଆସୁଛନ୍ତି, ଆପଣ ଯେତେବେଳେ ଏ କଥା ପଚାରୁଛନ୍ତି ଆପଣ କହୁଛନ୍ତି ଆପଣମାନେ ଆସିଲେ ଏଠି ଆମେ ଦେଖେଇ ପାରିବୁନି ଉପସ୍ଥାନ ଖାତା, ଏଇ କଥା ଯେତେବେଳେ ଆସୁଛି ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବୋଲୁଛି? ନା ନା ସାର୍, ଯେ ଆମର ହାଇ ଅଥରିଟି ଆସିଲେ ଆମେ ବାଧ୍ୟ ହୋଇଦେବ କହିବୁ। ଅଭିଭାବକଙ୍କର ଏଠି କୌଣସି ଭୂମିକା ନାହିଁ ବୋଲି କହିବେ ନା? ଅଭିଭାବକଙ୍କର ତ ନିହାତି ରୋଲ୍ ଅଛି। ଅଭିଭାବକମାନେ ଯଦି ଆଗରୁ ଏମିତି ଯଦି ଆସିଥାନ୍ତେ ସାର୍, ଆମ ସ୍କୁଲଟା ପ୍ରତ୍ୟେକ ହାଇସ୍କୁଲ ବି ପିଏମ୍ଇ ସ୍କୁଲ ବି ପ୍ରତି ସ୍କୁଲ ଠିକ୍ ଚାଲିଥାନ୍ତା ସାର୍। ତା ମାନେ ଏମାନେ ଆସି କେବେ କହିନାହାନ୍ତି ବୋଲି ଆପଣ ଅଭିଭାବକ ନିନ୍ଦା କରୁଛନ୍ତି? ନାଇଁ, ଅଭିଭାବକ ବି ମୁଁ ବାରମ୍ବାର କହୁଛି ସାର୍ ଏଇ କଥା, ଅଭିଭାବକର ଭୁଲ ଅଛି ନା? ତାପରେ ଅଭିଭାବକ ମାନଙ୍କୁ ଯେବେ ବି ମିଟିଂ ଫିଟିଂ ଡାକିଲେ ସେମାନେ ବି ଅଧା ଅଳ୍ପ ସଂଖ୍ୟାରେ ଆଟେଣ୍ଡ କରୁଛନ୍ତି। ଅଭିଭାବକ ଆସୁନାହାନ୍ତି ମାନେ ଶିକ୍ଷକ ବି ଘରେ ବସି ପଡ଼ିବେ ନା କ'ଣ ଆପଣ କହିବେ? ନା ସାର୍, ଆମେ ତ ସବୁବେଳେ ଆସୁଛୁ, ଆମର ତ କର୍ତ୍ତବ୍ୟ ଆମେ ଡ୍ୟୁଟି କରିବା ପାଇଁ। ତ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ କ'ଣ ଆପଣ ଉପସ୍ଥିତ ଜଣାଇଲେ କି? ଡିଓଙ୍କୁ ଜଣାଇଛନ୍ତି ଆପଣ? ନା, ଡିଓକୁ ମୁଁ ଜଣାଇନି ସାର୍। ବାରମ୍ବାର ଦେଖନ୍ତୁ, ଆପଣଙ୍କର କେତେ ମାସ ହେଲାଣି ସେ ଆସୁନାହାନ୍ତି, କେତେ ଥର ଏମିତି କଲେଣି? ଆପଣ ଯେତେବେଳେ ଯଦି ହେଚଏମ୍ ଦାୟିତ୍ୱ ଅଛନ୍ତି ଆପଣ ଜଣାଇବାର ଦାୟିତ୍ୱ ଅଛି ନା ନାହିଁ? ଆପଣ ଜଣାଇବା କଥା କି ନୁହଁ? ଜଣାଇବା କଥା, କାହିଁକି ଜଣାଉନାହାନ୍ତି? ତାମାନେ ଆପଣ ଜାଣିଶୁଣ ପଢ଼ାଉଛନ୍ତି ଆପଣଙ୍କୁ? ନା ସାର୍, ମୁଁ ଆପଣ ସମର୍ଥନ କରୁଛନ୍ତି ଆପଣ? ଆମର କର୍ତ୍ତବ୍ୟରେ ଆମେ ଅବହେଳା କରୁନୁ ସାର୍। ଯଦି କରୁନାହାନ୍ତି ତାମାନେ ସମର୍ଥନ କରୁଛନ୍ତି କେମିତି, ଜଣାଉନାହାନ୍ତି କେମିତି? ଯଦି କରୁଛି ଶିକ୍ଷକ ଆସୁନାହାନ୍ତି, ଆପଣ ଆସୁଛନ୍ତି, ସେ ଦରମା କେତେ ପାଆନ୍ତି ସାର୍? ଦରମା କେତେ ନିଅନ୍ତି ସିଏ? ଦରମା ତ ସାର୍ ପାଉଛନ୍ତି, କେତେ ପାଉଛନ୍ତି? 63,000। ଆଜ୍ଞା, 63,000। 63,000 63 ଦିନ ସେ ସ୍କୁଲକୁ ଆସିନାହାନ୍ତି? ନା ସାର୍, ଆସୁଛନ୍ତି, ପ୍ରାୟ ଟୋଟାଲ ଆସିନାହାନ୍ତି ବୋଲି କହିହେବନି, ଆସୁଛନ୍ତି। ଆପଣ ସମର୍ଥନରେ ଅଛନ୍ତି ସାର୍? ନା, ମୁଁ ସମର୍ଥନରେ ନାହିଁ ସାର୍। ମୁଁ କେମିତି ସମର୍ଥନ? ଆସୁଛନ୍ତି ତ ଲୋକ କାହିଁକି ଆସିଲେ ଏଠି କହୁନାହାନ୍ତି? ମ୍ୟାଡ଼ାମ, ଲେସନ୍ ପ୍ଲାନ୍ ଯେତେବେଳେ ପାଠ ହୁଏ ସିଲାବସ୍ର, ପାଠ ପଢ଼ାଇଲା ବେଳକୁ ଆପଣ କଷ୍ଟ ହେଉଥିବ, ଯେହେତୁ ଜଣେ ବିଜ୍ଞାନ ଟିଚର୍ ଆସୁନାହାନ୍ତି, ସେ ପାଠ କେମିତି ପଢ଼ାଉଛି, ଆପଣ କେମିତି ସାରୁଛନ୍ତି? ସାର୍, ଆମକୁ ଆମ ଟପିକ୍ ଦିଆହେଇଛି, ଯେଉଁ ସବଜେକ୍ଟ ଯାହାକୁ ଦିଆହେଇଛି ଆମେ କରୁଛୁ, ବାକି ସିଏ ତାଙ୍କ ସବଜେକ୍ଟ ସିଏ ତାଙ୍କର ବର୍ଷ ଭିତରେ କେମିତି କମ୍ପ୍ଲିଟ୍ କରିବେ ସିଏ ଜାଣିଥିବେ। ତା ମାନେ ଲେସନ୍ ପ୍ଲାନ୍ରେ ବିଜ୍ଞାନ ପାଠର ବହିର ପୃଷ୍ଠା ଉଠୁନି ଏଠି, ଏଇଟା କହିପାରିବା ଆମେ ନା କ'ଣ? ନା ସାର୍, ଉଠୁଛି, ସେ ଆସୁଛନ୍ତି, ସପ୍ତାହକୁ ଆସୁଛନ୍ତି, କିନ୍ତୁ ଦିନେ ଦୁଇ ଦିନ ଯାହା ହେଲେ ବି ରହୁଛନ୍ତି, ସେଇଟା ତ ଆମେ ଆଉ ତାଙ୍କୁ ଆପଣମାନେ ଆସୁଛନ୍ତି, ସିଏ ଆମକୁ କଷ୍ଟ ରହୁଛନ୍ତି।
ତ କେମିତି ଲାଗୁଛି ଆପଣଙ୍କୁ ଦେଖନ୍ତୁ ଯେତେବେଳେ ଆପଣ ଆପଣ କେତେ ଦରମା ପାଉଛନ୍ତି ଇଏ ବାସ୍ତବ ଚିତ୍ର ଦେଖୁଛନ୍ତି ଜଣେ ଜୁନିୟର ଟିଚର ଜଣେ ମହିଳା ଉପସ୍ଥିତ ରହିବେ ଟଙ୍କା 13,000 ଦରମା ପାଇବେ କିନ୍ତୁ ବାବୁ ଜଣେ ଏଇଠି ଅଛନ୍ତି ରେଗୁଲାର 63,000 ଦରମା ପାଇବେ କିନ୍ତୁ ବାବୁ ଅନୁପସ୍ଥିତ ରହିବେ ଏଇଠି ଯେତେବେଳେ ପ୍ରଶ୍ନ କରୁଛନ୍ତି ତାର ହିସାବ ମଗାଯାଉଛି ହିସାବ ଦେବା ପାଇଁ ଏଇଠି HMB ଏଇଠି ସିଧାସଳଖ ମନା କରୁଛନ୍ତି ଉପସ୍ଥିତ ଅଫିସର ଆସିବେ ସିଏ ତାର ହିସାବ ମାଗିବେ କିନ୍ତୁ ଏଠି DO'ଙ୍କ ପାଖକୁ ବି ଏଠି ଅଭିଯୋଗ ଯାଉନି ତାକୁ ଯଦି କହିବା ଏଠି କେଉଁ ପ୍ରକାର ଶାସନ ଚାଲିଛି କେମିତି ପିଲାଙ୍କ ଶିକ୍ଷାସ୍ଥଳ ଶିକ୍ଷା ଗ୍ରହଣ କରୁଛନ୍ତି ପିଲାମାନେ ଓ ଦେଖୁଛନ୍ତି ଶିକ୍ଷକମାନେ ବି ଅଛନ୍ତି କିଛି ଅଭିଭାବକ ବି ଅଛନ୍ତି ଆମେ କିଛି ଛାତ୍ରଛାତ୍ରୀମାନଙ୍କର କିଛି ପ୍ରତିଭା ରଖିବା ମା କେଉଁ ଶ୍ରେଣୀରେ ପଢ଼ୁଛ ମା ତମେ କେଉଁ ଶ୍ରେଣୀରେ ପଢ଼ୁଛ ତମର ବିଜ୍ଞାନ ପାଠ ପଢ଼ା ହେଉଛି ବିଜ୍ଞାନ ପାଠ ପଢ଼ା ହେଉଛି ସେ ଝିଅ କରେ କ'ଣ କହିବ ଝିଅ ତମର ବିଜ୍ଞାନ ପାଠ ପଢ଼ା ହେଉଛି ବିଜ୍ଞାନ ପଢ଼ା ହେଉଛି ତ କେମିତି ତମର ବିଜ୍ଞାନ ବହି ପାଠ କେମିତି ସରିବ ସବୁଦିନ ଆସୁଛନ୍ତି ନା ଛୁଟି ରହୁଛନ୍ତି ପାଠ କେମିତି ଅସୁବିଧା ହଉଥିବ ତ ଇଏ ଯେଉଁ ଚିତ୍ର ବୟାନ କରୁଛି ଦେଖୁଛନ୍ତି ସିଧାସଳଖ ଇଏ ହିଁ ପ୍ରମାଣ କରୁଛି ବାସ୍ତବ ଚିତ୍ର ସେ ଛାତ୍ରଛାତ୍ରୀଙ୍କୁ ମୋର ଗୋଟେ କଥା ଆସୁଛି ଶିକ୍ଷକ କେବେ କେବେ ଆସନ୍ତି କିନ୍ତୁ ପାଠ ପଢ଼େଇ ପାଇଁ ପୃଷ୍ଠାର ବହିରୁ ଇଏ ପାଠ ପଢ଼େଇବାର ଇଏ ପଛଘୁଞ୍ଚା ରୁହନ୍ତି ଆଉ 63,000 ଦରମା ନିଅନ୍ତି 13,000 ଦରମା ନେବା ଶିକ୍ଷୟତ୍ରୀ ଉପସ୍ଥିତ ରହୁଛନ୍ତି କିନ୍ତୁ 63,000 ନେବା ଦରମା ଶିକ୍ଷକ ଏଠି ବର୍ତ୍ତମାନ ଅନୁପସ୍ଥିତ ରହୁଛନ୍ତି ଗୋଟିଏ ପକ୍ଷରେ ବିଜ୍ଞାନ ପାଠର ପୃଷ୍ଠା ଉଠୁନି ଅନ୍ୟପଟେ ପାଠ ସରୁନି ଅନ୍ୟପଟେ ଏଠି ବାବୁ ଛୁଟିରେ ରହୁଛନ୍ତି ଏଠି ସମର୍ଥନ କରୁଛନ୍ତି ଯାହା ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ସମର୍ଥନ HMB ସମର୍ଥନ ଅଛନ୍ତି କାରଣ ଯେତେବେଳେ ଅନୁପସ୍ଥିତ ଅଛନ୍ତି ଉପସ୍ତରୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଦେବାର ଦାୟିତ୍ୱ ଅଛି ଏଠୁ HMଙ୍କର କାହିଁକି ସେ ଦେଉନାହାନ୍ତି ତାକୁ ନେବେ ବଡ଼ ପ୍ରଶ୍ନ ସଦର ବିଦ୍ୟାଳୟ ଠାରୁ ଗୋପାଳପାଣିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।